ମହାଭାରତ ଯୁଦ୍ଧକୁ ମାନବ ଇତିହାସର ସବୁଠାରୁ ଭୟଙ୍କର ଯୁଦ୍ଧ ବୋଲି କୁହାଯାଏ। ଏହି ଯୁଦ୍ଧରେ କୁରୁକ୍ଷେତ୍ରର ମଇଦାନରେ କୌରବଙ୍କ ପକ୍ଷରୁ 11 ଅକ୍ଷୌହିଣୀ ଏବଂ ପାଣ୍ଡବମାନଙ୍କ ପକ୍ଷରୁ 7 ଅକ୍ଷୌହିଣୀ ସେନା ଯୁଦ୍ଧ କରିଥିଲେ, ଅର୍ଥାତ୍ ପ୍ରାୟତଃ 45 ଲକ୍ଷରୁ ଅଧିକ ସୈନିକ। କିନ୍ତୁ ଆପଣମାନେ କ'ଣ କେବେ ଭାବିଛନ୍ତି କି ଏହି 45 ଲକ୍ଷ ସୈନିକଙ୍କ ପାଇଁ ପ୍ରତିଦିନ ଖାଦ୍ୟ କିଏ ରାନ୍ଧୁଥିଲେ? ଖାଦ୍ୟ କେଉଁଠୁ ଆସୁଥିଲା? ଯେତେବେଳେ ମହାଭାରତ ଯୁଦ୍ଧର ଘୋଷଣା ହେଲା, ସମସ୍ତ ରାଜ୍ୟର ରାଜାମାନେ, କୌରବ ହୁଅନ୍ତୁ କିମ୍ବା ପାଣ୍ଡବ, ଉଭୟ ପକ୍ଷରୁ ଯୁଦ୍ଧ କରିବା ପାଇଁ ନିଜ ନିଜର ପକ୍ଷ ବାଛି ନେଲେ। କିନ୍ତୁ ଉଡ୍ପିର ରାଜା କୌଣସି ପକ୍ଷରୁ ଯୁଦ୍ଧ ନ କରି ନିରପେକ୍ଷ ରହିବାକୁ ନିଷ୍ପତ୍ତି ନେଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ କହିଲେ, "ହେ ପ୍ରଭୁ, ଏହି ଯୁଦ୍ଧରେ ଲକ୍ଷ ଲକ୍ଷ ସୈନିକ ସାମିଲ ହେବେ, କିନ୍ତୁ ସେମାନଙ୍କ ଖାଦ୍ୟ ପାଇଁ କାହାରି ପାଖରେ ସମୟ ନାହିଁ। ତେଣୁ ମୁଁ ଏବଂ ମୋର ସେନା ଯୁଦ୍ଧ କରିବୁ ନାହିଁ, ବରଂ ଉଭୟ ପକ୍ଷର ସୈନିକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାର ଦାୟିତ୍ୱ ନେବୁ। ଆପଣଙ୍କୁ ମୋର ଏହି ପ୍ରସ୍ତାବ କିପରି ଲାଗିଲା, ପ୍ରଭୁ?" ଏହା ଶୁଣି ଶ୍ରୀକୃଷ୍ଣ ସ୍ମିତ ହାସ୍ୟ ଦେଲେ ଏବଂ ଉପୁଡ଼ିର ରାଜାଙ୍କ କଥାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଏହି ଅନୁମତି ମଧ୍ୟ ଦେଲେ। ଉଡ୍ପିର ରାଜାଙ୍କ ସାମ୍ନାରେ ଏକ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ପ୍ରତିଦିନ ଖାଦ୍ୟ କେତେ ପରିମାଣରେ ସେ ତିଆରି କରିବେ, କାରଣ ଯୁଦ୍ଧରେ ତ ପ୍ରତିଦିନ ହଜାର ହଜାର ସୈନିକ ପ୍ରାଣ ହରାଉଥିଲେ। ଯଦି ଖାଦ୍ୟ କମ୍ ହୋଇଯିବ, ତେବେ ସୈନିକମାନେ ଭୋକିଲା ରହିବେ। ପରଦିନ ସେମାନେ ଯୁଦ୍ଧ କିପରି ଲଢ଼ିବେ? ଆଉ ଯଦି ଖାଦ୍ୟ ବଳକା ପଡ଼ିବ, ତେବେ ତାହା ତ ଅନ୍ନର ଅପମାନ ହେବ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ 18 ଦିନ ପର୍ଯ୍ୟନ୍ତ ଚାଲିଥିବା ଏହି ଯୁଦ୍ଧରେ ଦିନେ ହେଲେ ବି ଖାଦ୍ୟର ଅଭାବ ପଡ଼ିନଥିଲା କିମ୍ବା କେବେ ଖାଦ୍ୟ ବଳି ବି ନଥିଲା। ଯେତେବେଳେ ଯୁଦ୍ଧ ସରିଗଲା, ଯୁଦ୍ଧର ସମାପ୍ତି ପରେ ଯୁଧିଷ୍ଠିର ଉଡ୍ପିର ରାଜାଙ୍କୁ ଏହି ରହସ୍ୟ ବିଷୟରେ ପଚାରିଲେ। ସେତେବେଳେ ରାଜା ଏହାର ଶ୍ରେୟ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଇଥିଲେ। ଉଡ୍ପିର ରାଜା କହିଲେ, "ପ୍ରତିଦିନ ସନ୍ଧ୍ୟାରେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଖାଇବାକୁ ବସୁଥିଲେ, ମୁଁ ସେତେବେଳେ ତାଙ୍କ ଖାଇବା ପାଇଁ କିଛି ଭଜା ବାଦାମ ରଖୁଥିଲି। ଶ୍ରୀକୃଷ୍ଣ କେତୋଟି ବାଦାମ ଖାଉଛନ୍ତି, ମୁଁ ତାକୁ ଗଣିନିଏ। ଯଦି ସେ 10ଟି ବାଦାମ ଖାଆନ୍ତି, ତେବେ ମୁଁ ବୁଝିଯାଏ ଯେ ଆସନ୍ତାକାଲି 10,000 ସୈନିକଙ୍କର ଯୁଦ୍ଧରେ ମୃତ୍ୟୁବରଣ ହେବ। ସେହି ଅନୁସାରେ ମୁଁ ପରଦିନର ଖାଦ୍ୟରୁ ସେତିକି ଲୋକଙ୍କର ଖାଦ୍ୟକୁ କମ୍ କରିଦିଏ, ଯୋଉଥିପାଇଁ ନାହିଁ ଖାଦ୍ୟ କେବେ ନଷ୍ଟ ହୁଏ, ନାହିଁ ଖାଦ୍ୟର କେବେ ଅଭାବ ହୁଏ।" ଏହିପରି ଭାବରେ ଶ୍ରୀକୃଷ୍ଣଙ୍କ ଚମତ୍କାର ଏବଂ ଉଡ୍ପି ରାଜାଙ୍କର ପରିଚାଳନା ଯୋଗୁଁ ମହାଭାରତ ଯୁଦ୍ଧରେ ଲକ୍ଷ ଲକ୍ଷ ସୈନିକଙ୍କୁ ସଠିକ୍ ପରିମାଣର ଖାଦ୍ୟ ସବୁଦିନ ମିଳିପାରୁଥିଲା।